ଅସ୍ତବ୍ୟସ୍ତ ଖଣ୍ଡଗିରି ମେନ୍ ରୋଡ୍ ପାଖରେ ଖୋଲିଛି ଗୋଟେ ସୁନ୍ଦର କ୍ୟାଫେ, ଆନ୍ସ କ୍ୟାଫେ। ଏହାର ଦୁଇଟି ଫ୍ଲୋର୍ରେ ପାଇବେ ମଡର୍ଣ୍ଣ ଆସ୍ଥେଟିକ୍ସ ଓ କୋଜି ଭାଇବ୍ରୋମିକ୍ସ। ତାଙ୍କର ବେକରୀ ସେକ୍ସନ୍ରେ ପାଇବେ ଫ୍ରେଶଲି ବେକ୍ଡ ଗୁଡ୍ସ, ପେଷ୍ଟ୍ରିଜ୍ ଆଣ୍ଡ ଅମେଜିଂ କଫି। ଆପଣ ତାଙ୍କ ମେନ୍ୟୁରୁ ଚାଇନିଜ୍ ଆଉ ଇଟାଲିଆନ୍ ଆଇଟମ୍ ଗୁଡ଼ିକ ମଧ୍ୟ ଟ୍ରାଏ କରିପାରିବେ। ଅଧିକ ଜାଣିବା ପାଇଁ କ୍ୟାପ୍ସନ୍ ପଢ଼ନ୍ତୁ ଆଉ ଭିଜିଟ୍ କରନ୍ତୁ ଆନ୍ସ କ୍ୟାଫେ ଆଣ୍ଡ ବେକରୀ।